টিকে বলি বাবা বড় টিকে টিকে চাইল বাবা আমাকে বাই কর আমা বাই হ্যাঁ আমি কই দেব ফার্স্ট টাইম কই দেব দে যে তামু ছাড়ি কি কই দেব জামা বাবা এপটে এপটে মামা কই দে তামু ছাড়ি কি আমি যাও তো বাবা তো মোরা আজ বড় পচব তো কর দেব টায়ার কাটি দেব আর বেলনটাই পড়াইছ কই দে কই দে কি কাজ পানি তো পি দে বাবা পানি Very good. Good. Hi, Ju. Hi, Ju. Ah. इसमें क्या क्या चीज है रसुन चिप्स एटा मीठा रा रोज केक ये भी रोज केक हाँ एटा हाँ हाँ हाय कर दियो हाय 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 आज अंदर चुट्टी कटाई जीव तो नंदू है जीव नंदू आ हाँ नंदू अच्छा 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 हो बाप बो जो पानी तो पी दे बाबा पानी ना चक वेरी गुड हाँ गुड हाय जो हाय जे हाँ हाँ इसमें क्या क्या चीज है रसुन चिप्स एटा मीठा रा रोज केक ये भी रोज केक हाँ एटा हाँ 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 से दिन जोड़ा ते हम केने पड़े भल नथला एटा किसो राग एटा पामपड़ी ये पामपड़ी एटा भी रसुन दो ना ସମସ୍ତେ ଚା ପାଟି ସେଇଟା ରାଗ ଲାଗିବ କି ଖାଇବେନି ଏତେ ପସନ୍ଦ ନାହିଁ ମିଠା ଜିନିଷ ଟିକେ ଯାହା ସାଙ୍ଗେ ଖାଇପାରିବେ ହଁ ସେଇଟା ଖାଇପାରିବେ ସେଇଟା ଖାଇବେନି ବୁଝିଛିସ୍ ଆକୁ ସବୁ ମୁଁ ମୋବାଇଲ ଦେଖିବି ଭିଡ଼ିଓ ଦେଖିବି ଖାଇବି ହଁ ଏଇସବୁ ଖତର ହୋଇ ଖିଲାଡ଼ି ଦେଖିଲା ବେଳେ ଖିଆ ହବ କିଛି ଯେଉଁ ସ୍ନାକ୍ସ ଗୁଡ଼ା ଅଛି ଆଣି ଦେଇଦେଲେ କ'ଣ ଅଛି ଖାଇଲା ଇଏ ଖାଲି ଝିଅ ଏକୁ ସବୁଦିନ ନେଉଛି ଫପାଡ଼ୁଛି ସେ ଖେଳୁଛି ଏଥିରେ ହେଲା ହଁ ସେ ଖେଳୁଛି ସେ ଏଇଟା ତମେ ସହଜ ଖାଇଦିଅ ସେଟା ଚାରୁ ଚିପ୍ସ ନା କଦଳୀ ଚିପ୍ସଟା ଆଳୁଟା ନାଇଁ କଦଳୀଟା ଆଳୁ ହଁ ମିଠା ଲୋ ବାବା କହ ଲଡ଼ୁ ଖୋଲି ନାହିଁ କହ ଲଡ଼ୁ ଡୁ ନାହିଁ ଲଡ଼ୁ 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 ନାଇଁ ଲଡ଼ୁ ଯା ଲଡ଼ୁ ଦେ ଲଡ଼ୁ ଭିତରେ ପିମ୍ପୁଡ଼ି ଅଛି ଚାଲ ପିମ୍ପୁଡ଼ି କାମୁଡ଼ି ଦେବ ଲୋ ଚାଲ ହଉ ଆସ ଖାଇବା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆମର ଡ୍ରେସ୍ ସବୁ ଏଇଠି ଶୁଖା ହେଇଛି ନା ସେପଟେ ସବୁ ବର୍ଷା ଏତେ ଜୋରେ ହେଉଛି ନା ସବୁ ଓଦା ହେଇଗଲା ଦୁଇ ତିନି ଦିନ ପ୍ରାୟ ଏମିତି ସବୁବେଳେ ଓଦା ହେଲା ବହୁତ ସାରା ଡ୍ରେସ୍ ହେଇଗଲା ତ ବାଧ୍ୟ କି ଏଇଠି ଆମର ଟଙ୍ଗା ହେଇଛି ଦଉଡ଼ି ସରି ପ୍ଲାଷ୍ଟିକ ଦଉଡ଼ି ତ ହଁ ତ ସେଇଠି ସେଥିରେ ଶୁଖା ହେଉଛି ସବୁ ତ ମଞ୍ଜି ସକାଳ ସକାଳେ ଏଇଠିକି ଚାହା ଧରିକି ପଳେଇ ଆସିଛି ଫୁଲ ବହୁତ ସାରା ହେଇଛନ୍ତି ମୋ ଲଙ୍କା ଗଛ ବି ଲଙ୍କା ହେଇଛି ନା ଆହୁରି ଲଙ୍କା ଗଛ ମରିଗଲା ମୁଁ ଯେଉଁ ଗାଁକୁ ଯାଇଥିଲି ସେ ମରିଗଲା ଚାଲିଗଲା ଆଉ କ'ଣ କରିବା ହଉ ତଥାପି ଝିପ୍ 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 ବର୍ଷା ହେଉଛି ପଳେଇ ଯାଏ ଭିତରୁ ଆହା ଦେଖୁଛି ସେମାନେ କ'ଣ କରୁଛନ୍ତି କ'ଣ କରୁଛ
ବେଡ଼ରୁ ଉଠେଇ ଦେଇକି ସବୁ ସୋଫା ଉପରେ ଗଦେଇ ଦେଇକି ପଳାଇଥିଲି, ଆଉ ତାପରେ ବ୍ୟସ୍ତ ରହିଗଲି। ଓହୋ, ଝିଅକୁ ଖୁଆଇଲି, ତାପରେ ଚାହା ବନେଇଲି। ଆଉ ମୁଁ ଚାହା ପିଇବା ପୂର୍ବରୁ ଏବେ ସବୁବେଳେ ପାଣି ପିଉଛି, ଆଗରୁ ପାଣି ପିଉନଥିଲି ବିଲକୁଲ, ଏବେ ପାଣି ପିଉଛି ସବୁବେଳେ। ଆଉ କ'ଣ କରୁଛି, କିଛି ନା କିଛି ଗୋଟେ ଖାଉଛି, ଯେଉଁଟା ମୁଁ ଜମା ବି କରେନି ସେଟା। କିନ୍ତୁ ଚାହାରେ ମୁଁ ସବୁବେଳେ ବିସ୍କିଟ୍ ଗୋଟେ ପକେଇକି ଖାଏ, ଯେତେବେଳେ ମୁଁ କେତେବେଳେ ବତାଉଛି, ବର୍ଷେ ପୂର୍ବରୁ ସବୁବେଳେ ଚାହାରେ ଗୋଟେ ବିସ୍କିଟ୍ ପକେଇକି ଖାଏ। ମୋତେ ଭଲ ଲାଗେ କାହିଁକି ପକେଇଦେଲେ ବିସ୍କିଟ୍ଟା, ମୁଁ ପକେଇକି ପିଏ। ତାପରେ ଏଠି ପିଏନି ସେମିତି, ନା କିନ୍ତୁ ନାନୀ ଘରେ ସବୁବେଳେ ପିଏ, ଆପଣମାନେ ଦେଖିଥିବେ ସବୁବେଳେ ମୁଁ ଚାହାରେ ଗୋଟେ ଲେଖା ବିସ୍କିଟ୍ ପକେଇଦେ ପିଏ, ଏବେ ପର୍ଯ୍ୟନ୍ତ ବି ଏଠି ପିଉନି ସେମିତି। ତା ସହିତ ଆଜି ସକାଳର ଖାଇବା କ'ଣ ହେବ ମୋତେ କହିଲେ ଯେ, ପଖାଳ ଭାତ, ସରୁ ସରୁ ଆଳୁ ଭଜା, ବଡ଼ି ଭଜା, ଇଏ ହେବ ଆଜିର ଆଇଟମ୍। ହଉ କରିଦେବା ଜଲ୍ଦି ଜଲ୍ଦି, ଚାହା ପିଇଦିଏ, ମୁଁ ଝିଅର ପାଣି ପୁଣି ଫୁଟେଇଛି। ହଉ ଚାଲିଲି ଆଉ, କାଲି ତୁଷାର ଆସିଲେ କେତେବେଳେ, ସେଇ 11:45 ଆସିଲେ। ତ ଆସିଲା ପରେ ଆମେ ସାଙ୍ଗ ହୋଇକି ଖାଇଲୁ, ମୁଁ କିଛି ଭିଡ଼ିଓ ବନେଇନଥିଲି, ମୋବାଇଲ୍ରେ ବି ଚାର୍ଜ ନଥିଲା। ତା'ପରେ ଖାଇଲୁ, ଖାଇସାରିଲା ପରେ ଭାବିଲି ବ୍ଲଗ୍ ଏଣ୍ଡ କରିଦେବି, ତା'ପରେ ଆଉ ନାଇଁ ତା ଆଉ କିଛି ହେଇପାରିଲାନି, ସେଥିପାଇଁ ନା ଚାର୍ଜ ନଥିଲା ଯେହେତୁ ଫୋନ୍ରେ, ତ କିଛି ଭିଡ଼ିଓ ବନେଇଲିନି। ତା'ପରେ ମୋର ଏତେ ସାରା ଜିନିଷ ଆସିଛି, ମୁଁ ସବୁ ଏସବୁ ମୁଁ ଖାଲି ଏତିକି କହିଦେଇଥିଲି ଯେ ମୁଁ ଏବେ ଖତରୁ ଖେଳାଳି ସବୁବେଳେ ଦେଖୁଛି, ଦେଖିଲା ବେଳେ ମୋତେ କିଛି ଦରକାର ଖାଇବା ପାଇଁ, ନହେଲେ ଖାଲି ଦେଖିବାକୁ ଇଚ୍ଛା ହେଉନି। ତ ବହୁତ ସାରା ନେଇକି ଆସୁଛନ୍ତି ସ୍ନାକ୍ସ, ମୋ ମନ ପୁରା ଖୁସି ଦେଖିକି, ଜିଙ୍ଗା ଲାଲା ମୁଁ ଏସବୁ ଖାଇବା ପାଇଁ। ଆଉ ଲେଜ୍ କୁରକୁରି ମୁଁ ଏଗୁଡ଼ା କିଛି ଖାଏନି, ମୁଁ କେବଳ ଏଇସବୁ ଜିନିଷ ହିଁ ଖାଏ, ଭଲ ଲାଗେନି। ବାଦାମ ପକୋଡ଼ା ଏସବୁ, ପିନଟ୍ ବଟର୍ ଏଗୁଡ଼ା କିଛି ଖାଏନି, ଖରାପ ଯିବନି। ଯେତିକି ଗପିଲିଣି ମୋ ଚାହା ଆସି ଥଣ୍ଡା ହୋଇଯିବ, ମୁଁ ଚାହା ପିଇଦିଏ ଜଲ୍ଦି ଜଲ୍ଦି। ତା'ପରେ ମୁଁ ପୋଟଳ ଆଳୁ ଭାଜିବି, ତା'ପରେ ବଡ଼ି ଭାଜିବି, ହଉ ଜଲ୍ଦି ଜଲ୍ଦି ପିଇଦେଇ ତା'ପରେ କାମରେ ଲାଗିଯାଏ ଜଲ୍ଦି ଜଲ୍ଦି। ଓଲୋ ପଖାଳ ଖାଇବା ପାଇଁ କହିଲେ ତ ସେଥିପାଇଁ ମୁଁ ପୋଟଳ ଆଳୁ ପୁରା ସରୁ ସରୁ କରିକି କାଟିଦେଉଛି। ଆଉ ପନିକି ହେଲା ପଠୁ ମୋତେ ବି ବଢ଼ିଆ ଲାଗୁଛି କାଟିବା ପାଇଁ, ବହୁତ ସରୁ ସରୁ। ଆଉ ଝିଅ ମୋ ଚାରିପଟ ଛାଡ଼ିକି ଯାଉନି, ମୋ ମାନେ ମୁଁ ଯାହା ଯାହା କହୁଛି ମୋ ସହିତ ବହୁତ ସାରା ଗପୁଛି। ଖାଇଲୁ ଟିକେ ଲେମ୍ବୁ, ଲେମ୍ବୁ ଟିକେ ଖାଇଲୁ, ଏଠିକା ଏଠିକି ମୋ ପାଖକୁ ପାଖକୁ ଆପଣ, ହଁ ଏ ଗୋଟେ ବାଡ଼ି ଆଣିଲୁ, ଡୁଗୁ ପାଖକୁ ଆସେ ପାଖକୁ ଆ, ଡୁଗୁ ଏଠିକା ଏଠି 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 ଆ ବାବା, ହାଇ କଲ ଟିକେ, ହାଇ କଲ ହେଇ ଧନର ଲାଷ୍ଟ ଚୁଟି ଧନ, ଆଜି ଚୁଟି କଟା ହବ ଡୁଗୁରା, ଆଜି ଚୁଟି କଟା ହବ ରି, ନୌକା ଖାଇବୁ ତୁ ଦୁଷ୍ଟ, ଯା ସେଡ଼େ ନୌକା ଖାଇବୁ କହିଲେଣି, କହୁଛି ନୌକା ବାବା ପଡ଼ିବୁ ପଛରେ ଅଛି, ସେଇଟା ତା କୁରକୁରେ ଖେଳିବା କୁରକୁରେ, ହଁ ସେଥିରେ ସେ ଖେଳୁଛି ଡୁଗୁରା। ଆଜି ଲାଷ୍ଟ ଦାନ୍ତ ଟିକେ ଫଟୋ ଉଠେଇ ଦେବ, ଦେଖିଦେବ ଲାଷ୍ଟ ଚୁଟି, ଆଜି ଲଣ୍ଡା ହବ, ଆଜି ଲଣ୍ଡା ହବ ନଣ୍ଡୁ ନଣ୍ଡୁ, ଲୁଲୁ ବାବା କି ରାଗ, ନଣ୍ଡୁ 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 ହବୁ, ଓ ଏଇଟା ତୋ ଛତୁ ଅଡ଼ବା, ତୁ ଫପାଳିଲେ ତୁ ହଇରାଣ ହବୁ, ମୋର କିଛି ହବନି। ହେ ହେ ତୋର କୁରକୁରେ ଖେଳିବା କୁରକୁରେ, ହଁ ଡୁଗୁ ଡୁଗୁ ଟିକେ ଚାହିଁଲି ମୋତେ ଦାଦା, ଟିକେ ହାଏ କରିଦେଲି ବାବା, ହାଏ କରିଦେଲ, ହଁ ତତେ ସବୁ ସବୁ ଫୁନ୍ ଫୁନ୍ ହାଏ କହିଲା, ହଉ ଡୁଗୁ ଆଜି ଲଣ୍ଡା ହେଇଯିବ ଧନର ଲାଷ୍ଟ। ହଁ ବାବା ଟିକେ ହାଇ କରିଦିଅ, ହାଇ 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 ହାଇ, ଆଜି ତ ଚୁଟି କଟା ହେଇଯିବ, ତୁ ନଣ୍ଡୁ ହେଇଯିବୁ ନଣ୍ଡୁ, ଆ ହଁ ନଣ୍ଡୁ, ହଉ ତୁ ନଣ୍ଡୁ ହବୁ ମୋତେ ଦେଖେଇବୁ ଆଉ, ହଉ ଚାଲ ଯିବା ବାବା ବାବା କାଇଁ ବାବା କାଇଁ ବାବା ପାଖକୁ ଯିବା, ଚାଲ ହଁ ଚାଲ। ଡୁଗୁ ପୁରା ରେଡ଼ି ସୁନ୍ଦରୀ ହେଇକି ଯାଉଛି, ଏଇଟା କ'ଣ ଆଣି ଗୁଣ୍ଡଉଛି ବାବା, ତା ପାଣି ବୋଟଲ ତା ନବ, ପାଣି ବୋଟଲ ତା ପାଟି ପୁରା, ବାପ ଟିକେ ବୁଲିଲି ବାବା, ଟିକେ ଟିକେ ଚାଲିଲୁ ବାବା, ଆମକୁ ବାଇ କରିଦେ, ମାମା ବାଇ।
ଆମେ କୁହାଯାଉଛୁ ଫାର୍ଷ୍ଟ ଟାଇମ୍ କହିଦେବୁ ଟିକେ ଯେ ତମକୁ ଛାଡ଼ିକି କୁହାଯାଉଛୁ ଆମେ ବାବା ଏପଟେ ଏପଟେ ମାମାକୁ କହିଦେ ତମକୁ ଛାଡ଼ିକି ଆମେ ଯାଉଛୁ ବାବାଙ୍କର ମୋର ଆଜି ବହୁତ ପଚବତ କରିଦେବୁ ଟାୟାର କାଟିଦେବୁ ଲଣ୍ଡା ହିଁ ପଳାଇଆସୁ କହିଦେ କହିଦେ ନିକାଳ ତା ସୁ ନେବ କି ସୁ ପିନ୍ଧିବ କି ଅଛି ପିନ୍ଧିବ କି ପିନ୍ଧିକି ଯିବ କି ନଣ୍ଡୁ ହେଇକି ଆସିବ ହେଲା ବା ବାଏ ଚାଲ ବାଏ ବାଏ ଟାଟା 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 ଆରେ ବାବା ଟାଟା ଡୁଗୁକୁ ନେଇକି ଗଲେ ଡୁଗୁର ଆଧାର କାର୍ଡ଼ ହବ ଆଉ ତାର ଚୁଟି ସେ ନଣ୍ଡା ହବ ଫଟୋଟା ଉଠାଇ ସାରିଲା ପରେ ସେ ନଣ୍ଡା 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 ଲଣ୍ଡୁ ଲଣ୍ଡୁ ହେଇଯିବ ତାପରେ ଝିଅ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେତିକି ସମୟରେ ମୁଁ ଯାଉଛି ଯାହା ସବୁ କାମ ପଡ଼ିଛି ଲାଗୁନି ଏବେ ସବୁ ଖୋଲିଥିବ ବୋଲି ବ୍ୟାଙ୍କ ଆଉ ଯାହା ସବୁ କାମ ସବୁ ତାର ଅଛି ସେ ସବୁ ହେଇଥିବ ବୋଲି ଲାଗୁନି ତଥାପି ଦେଖାଯାଏ କ'ଣ ହବ ହଉ ମୁଁ ଯାଉଛି ଯାହା ଯାହା ସବୁ କାମ ଅଛି ସବୁ ସଫାସଫି କରିଦିଏ ସବୁ ରେଡ଼ି ରେଡ଼ି କରିଦିଏ ସେ ଆସିଲେ ଦେଖେଇବି ଆଉ ମୁଁ ଏବେ ରୁମ୍କୁ ପଳାଇ ଆସିଲି ଆଉ କ'ଣ କରିବି ବାହାରେ ବର୍ଷା ହେଉଛି ପ୍ରବଳ ଝିଅ ନାହିଁ ପୁରା ଘର ଫାଙ୍କା ମାତ୍ର କେତେ ସମୟ ଅଧଘଣ୍ଟା ହବ ସେ ଯାଇଥିବ ଘର ପୁରା ଫାଙ୍କା ଜମାରେ ଭଲ ଲାଗୁନି ଘର ଆଉ ତ ସେମାନେ ବ୍ୟାଙ୍କ ଗଲେ କିନ୍ତୁ ବ୍ୟାଙ୍କରେ ତୁଷାର ମୋତେ ଫୋନ୍ କରିଲେ କି ବ୍ୟାଙ୍କରେ କ'ଣ ଲିଙ୍କ ଫେଲ୍ ହେଉଛି ବୋଲି ଆଉ ଲିଙ୍କ ଫେଲ୍ ହେଲେ ସେ ଆଜି ଲଣ୍ଡା ହେଇପାରିବନି ମୋତେ ଲାଗୁଛି କାହିଁକିନା ତା'ର ଯେଉଁ ଆଧାର କାର୍ଡ଼ ହବ ତ ସେଥିରେ ଟିକେ ଚୁଟି ନ ରହିଲେ ନଣ୍ଡୁ ନଣ୍ଡୁ ଭଲ ଦେଖାଯିବନି ସେଥିପାଇଁକିନା ଇଚ୍ଛା ହେଉନି କି ସେ କହିଲେ ତଥାପି ଯାଇଛନ୍ତି ସେଲୁନ୍ ଯାଇଛନ୍ତି କ'ଣ ଦେଖିବା କ'ଣ କରିବେ କିଛି କହିନାହାନ୍ତି ଇଚ୍ଛା ହେଉନି ମୁଁ ସେଇଆ କହିଲି ମୁଁ ଆକ୍ଚୁଆଲି ଆଧାର କାର୍ଡ଼ଟା ନହେଲେ ହେଇସାରୁ ତାପରେ ଯାଇକି ନଣ୍ଡୁ ହବ ଆଉ ନହେଲେ ଭଲ ଦେଖାଯିବନି ନଣ୍ଡୁ ନଣ୍ଡୁ ଆଉ ବାହାରେ ଯେତେବେଳେ ବର୍ଷା ହେଉଛି ମୁଁ ଏକୁଟିଆ କ'ଣ କରିବି ଆଉ ଝିଅର ଡାଲମା ବସେଇ ଦେଇଛି ଭାତ ଖାଲି ବସିବ ଆଉ କ'ଣ ଭଲ ଲାଗୁନି ସେଥିପାଇଁ ମୁଁ ଚାହା ଧରିକି ପଳାଇ ଆସିଛି କିନ୍ତୁ ଏ ଚାହାଟା ମୁଁ ଏବେ କରିନି ଏଇଟା ସକାଳର ଚା ସକାଳ ମାନେ 2 ଘଣ୍ଟା ପୂର୍ବର ଚା ବର୍ତ୍ତମାନ ଟାଇମ୍ ହେଇଛି 10:20 ବାସ୍ ମୁଁ ବହୁତ ଜଲ୍ଦି ଗୋଟେ ମଝି ଗୋଟେ ଥର ଚା ପିଇଥିଲି ମୁଁ 2 ଥର ସବୁବେଳେ ପିଏ ଗୋଟେ ଥର ପିଇଥିଲି ତ ମୁଁ କହିଲି ବସି ବସି କ'ଣ କରିବି ଏତେ ସମୟ ଅଛି ଆଉ ଝିଅକୁ ମୁଁ ଖାଲି ଠିକ୍ ବାହାରିଲା ଯେତେବେଳେ ସେତେବେଳେ ମୁଁ ଗୋଟେ ବିସ୍କିଟ୍ ଖୁଆଇ ଦେଇଥିଲି କାଳେ ଲେଟ୍ ହବ କ'ଣ ହବ କିନ୍ତୁ ଟାଇମ୍ ହେଇନଥିଲା ଖାଇବାର ବିଲକୁଲ ବି ଆଉ 4 ବିସ୍କିଟ୍ ଆଉ ତାକୁ ଅମୁଲ ଦେଇକି ଖୁଆଇ ଦେଇକି ପଠାଇ ଦେଇଥିଲି ମୁଁ କହିଲି ଯଦି ଲେଟ୍ ହବ କ'ଣ ହବ ତାକୁ ତାପରେ କେକ୍ ଫେକ୍ ଦେଇଦେଲେ ଖୁଆଇଦେଲେ ସେ ଖାଇଦେବ ତୁଷାରଙ୍କ ପାଖରେ ରହିଲେ ଟିକେ ମୋ ଟେନସନ୍ ଫ୍ରି ଯେ ସେ ଖାଇଦେବ ତାଙ୍କ ପାଖରେ ଭାବୁଛି ଯଦି ନ ଖାଇବ ତା ଅଲଗା କଥା ଭାବୁଛି ତାଙ୍କ ପାଖରେ ରହିବ କାନ୍ଦିବନି ରହିଯିବ ଆଉ ଫାର୍ଷ୍ଟ ଟାଇମ୍ ସେ ଯାଇଛି ମୋତେ ଜମା ମୋତେ ଲାଗୁଛି ଘରେ କେହି ନାହାନ୍ତି ପୁରା ଫାଙ୍କା ଫାଙ୍କା ଘର ସେମିତି ଲାଗୁଛି ନହେଲେ ତା ସହିତ କୁଆଡ଼େ ଟାଇମ୍ ପଳାଏ ମୋତେ ମାନେ ମୁଁ ଏତେ ବ୍ୟସ୍ତ ରହିଛି ମୋତେ ଜମା ବି ସମୟ ହୁଏନି ଆଜି ବିଲକୁଲ ମୋତେ ଲାଗୁଛି ଫାଙ୍କା ମୋତେ କିଛି କାମ ହୋଇନାହିଁ ଅଧଘଣ୍ଟା ହେଲା ମୋତେ ସେମିତି ଲାଗୁଛି ଜମା ଭଲ ଲାଗୁନି ମୁଁ ଏହା ଭିତରେ 3-4 ଭିଡ଼ିଓ କଲ୍ କରି କଥା ହେଇସାରିଲିଣି କ'ଣ କରୁଛି କ'ଣ କରୁଛି ଆଉ ହସୁଛି ଖେଳୁଛି ତା'ର ମନ ଖୁସି ପୁରା ଅଛି ମୋତେ ଛାଡ଼ି ଯାଇଛି ହଉ ଯଦି ଆଧାର କାର୍ଡ଼ ହେଇଯାଇଥାନ୍ତା ତାହେଲେ ମୁଁ ଏବେ ସେ ତାକୁ ନଣ୍ଡୁ କରିଦେବେ ଯଦି ଆଧାର କାର୍ଡ଼ ଆପ୍ଲାଏ ଲିଙ୍କ ଫେଲ୍ ହେଉଛି ବାରମ୍ବାର ଆଉ ଯଦି ନହେଲା ଦେନ୍ ନଣ୍ଡୁ ନଣ୍ଡୁ ହେବନି ଆଧାର କାର୍ଡ଼ ଆପ୍ଲାଏ ହେଇସାରିଲା ପରେ ଯାଇକି ନଣ୍ଡୁ ହେବ ତା'ର ଯେଉଁ ଫଟୋଟା ଉଠିବ ତ ସେଥିପାଇଁକି ନା ନଣ୍ଡୁ କଲେ ଭଲ ଲାଗିବନି ସେଥିପାଇଁକି କହୁଛନ୍ତି ଥାଉ ଦେଖାଯାଉ ତଥାପି ନେଇକି ଯାଇଛନ୍ତି କ'ଣ ହବ ଆଉ ହଉ ମୁଁ ଚା ପିଇଦେ ବାହାରେ ପ୍ରବଳ ବର୍ଷା ହେଉଛି ଆଜି ଆଉ ଭଲ ତିସ୍ ଲାଗିସ୍ ନାହିଁ ନା ତାକୁ ମୁଁ ଗୋଟେ ଡ୍ରେସ୍ ଯେଉଁଟା ପିନ୍ଧେଇ ଦେଇଥିଲି ସେ କ'ଣ ଏବେ ଟିକେ ବହୁତ ଝଡ଼ି ଯାଇଛି ନା ମାନେ ଦେହ ଖରାପରେ ଟିକେ ପତଳା ହେଇଯାଇଛି ବହୁତ ପତଳା ହେଇଯାଇଛି ସେ ବହୁତ ପତଳା ହେଇଯିବାରୁ ସେ ଟିକେ ଲମ୍ବୁ ଦେଖାହେଉଛି ଆଉ ଡେଙ୍ଗୁ ଡେଙ୍ଗୁ ହେଇଯାଇଛି ହେଲା ମୁଁ ଯେଉଁ ଡ୍ରେସ୍ ପିନ୍ଧେ ହେଟା ପିଲା ତାକୁ ଏତେ ଯାଏ ହେଉଛି ଆଗରୁ ଯେଉଁଟା ଏତିକି ଯାଏ ହେଉଥିଲା ସେଟା ବର୍ତ୍ତମାନ ଏତେ ବାଟ ବି ପଡ଼ୁଛି ମାନେ ଲମ୍ବା କମ୍ ହେଉଛି ସେଠି ଅଣ୍ଟା ଗଳି ପଡ଼ୁଛି କିନ୍ତୁ ଇଏ ବେଶୀ ଲମ୍ବା ଦେଖାହେଉଛି ସେଥିପାଇଁକିନା ତାକୁ କୁଆଡ଼େକିନା ସେଟା ଚେଞ୍ଜ କରିଦିଅ ଚେଞ୍ଜ କରିକି ଏଇଟା ପିନ୍ଧିହେଇଗଲା ଆଉ ଯେହେତୁ ଯିବ ଏସିରେ ବହୁତ ସମୟ ରହିବ ନା ସେଠି ଯାଇ ଯଦି ବି ସାଲୁନ୍ ଗଲା ଏସିରେ ରହିବ ଏତେ ସମୟ ବ୍ୟାଙ୍କରେ ବି ଏସି ଗାଡ଼ିରେ ବି ଏସି ତ ତାକୁ ଫୁଲ୍ ଫୁଲ୍ ପିନ୍ଧେଇଦେଲେ ମୁଁ କହିଲି ହଁ ତାକୁ ଫୁଲ୍ ପିନ୍ଧିଦିଅ ବାସ୍ ପିନ୍ଧି ପାନ୍ଧିକି ଗଲା ରେଡ଼ି ହେଇକି ଯାଇଛି ଆସିଲେ ଦେଖେଇବି ଯଦି ନଣ୍ଡୁ ହେଇଥିବ ନ ହେଇଥିବ ବି ନ ହେଇଥିବ ଆଉ ହଉ ମୁଁ ଚା ପିଇଦିଏ ଆଜି ମୋତେ ଭଲ ଲାଗୁନି ବିଲକୁଲ ଓକେ କହିବାର ନାହିଁ ଚା ପିଇଦିସ୍ ପୁଣି ଫ୍ୟୁଚର୍ ଦେଖିବା ପରେ କ'ଣ କହିଲେ ଫ୍ୟୁଚର୍ ଯଦି ପୁଣି ୱାପସ୍ କର୍ମକୁ ଗଲି ଛାଡ଼ ସେ କଥା ଏବେ କହିବା ଠିକ୍ ନୁହଁ ମୁଁ ଚା ପିଇଦିଏ ଟାଟା।